ଆଉ ଗୋଟେ କଥା ହଉଛି ଚର୍ମ ଟ୍ୟାଗ ଗୁଡିକୁ ବାହାର କରିବା ଉଚିତ ନା ନାହିଁ। ଯଦି ବାହାର କରିବା ଆମେ କେମିତି ବାହାର କରିବା? ଘରେ ବାହାର କରିବା। ଚର୍ମ ଟ୍ୟାଗ ବା ତାକୁ ସ୍କିନ୍ ଟ୍ୟାଗ କୁହାଯାଏ। ଛୋଟିଆ ଛୋଟିଆ ଭାତକୁଡି ଭଳିଆ ଜିନିଷ ପିଠିରେ, ପେଟରେ, ବେକରେ ଚାରିଆଡେ ହୁଏ, ଏମିତି ଧରି ହୁଏ ତାକୁ, କିନ୍ତୁ ସେଟା ମୋଟା ନଥାଏ କି ତାକୁ କିଛି କରିହବ ନାହିଁ, କିନ୍ତୁ ସେଗୁଡାକ ଟ୍ୟାଗ ଭଳିଆ ଗୋଟେ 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 ବାହାରିଥାଏ। ଏଟା ମୋଷ୍ଟଲି ହେରିଡିଟାରୀ, ଏଟା ମୋଷ୍ଟଲି ଫ୍ୟାମିଲିଆଲ, ଗୋଟେ ବୟସରେ ବାହାରେ। ଏହାର କିଛି କ୍ଷତିକାରକ ଜିନିଷ ନାହିଁ, କିନ୍ତୁ ୟାକୁ ମଧ୍ୟ ରିମୁଭ କରିହବ। କିନ୍ତୁ ଘରେ ରିମୁଭ କରିବାଟା ଉଚିତ ନୁହଁ। ଖଣ୍ଡିଆ ହବ, ଘା ହବ, ଦାଗ ହବ, ସବୁ ଅସୁବିଧା। ୟାକୁ ଆଜିକାଲି କିଛି ଔଷଧ ବାହାରିଲାଣି, ଲଗେଇଲେ ମଧ୍ୟ ଝଡ଼ି ପଡେ। ଆଉ ମଧ୍ୟ ବହୁତ ମେସିନ ବାହାରିଲାଣି, କଟରୀ ମେସିନ ଭଳି, ଯୋଉ କଟରୀ ମେସିନରେ ତାକୁ ଡେଷ୍ଟ୍ରୟ କରିଦେଇ ହୁଏ। ଛୁଇଁଲେ ଇଲେକ୍ଟ୍ରିକ କରେଣ୍ଟ ଲଗେଇକିରି ସେ ଜାଗାଟା ପୋଡିଯାଏ, କିଛି ଜଣା ପଡେନି, ତାକୁ କହିବେ କାଟି ତ ହବ, କିନ୍ତୁ ଏତେ ଛୋଟ ଜିନିଷକୁ କାଟିବା ଦରକାର ନାହିଁ। ଏଇଥିରେ ମଧ୍ୟ ଇଏ ଚାଲିଯିବ। ପୁରୁଣା କାଳରେ ତ ଲୋକମାନେ ଘୋଡା ବାଳ ବାନ୍ଧି ଦଉଥିଲେ, ସେଥିରେ ସେ ଝଡ଼ି ପଡୁଥିଲା। ତେଣୁକରି ଏ ଚର୍ମ ଟ୍ୟାଗ ଗୁଡାକ କିଛି ଅସୁବିଧା କରେ ନାହିଁ, କିନ୍ତୁ ଅସୁବିଧା ଦେଖାଯାଏ କିମ୍ବା ହାତକୁ ଅସୁବିଧା ଲାଗେ। ତେଣୁ ତାର ବ୍ୟବସ୍ଥା କରିବା ଉଚିତ। କିନ୍ତୁ ଚର୍ମ ରୋଗ ଡାକ୍ତରଙ୍କ ପାଖରେ ଏସବୁ ଥାଏ, ସେମାନଙ୍କ ପାଖକୁ ଗଲେ କରିଦେବେ ବା ଆଡଭାଇସ ଦେବେ, ବା ନିଜେ କିଛି ଯଦି ପାରିବା କରିବା। କିନ୍ତୁ ୟା ପାଇଁ ବେଶୀ ବ୍ୟତିବ୍ୟସ୍ତ ହବାନି, କି ଇଏ କୌଣସି କ୍ୟାନ୍ସର ଆଡକୁ ଯାଏ ନାହିଁ, କି ଇଏ କିଛି ବେଶୀ କ୍ଷତି କରେ ନାହିଁ। ଆଉ ଘରେ ତାକୁ ବାହାର କରିବା ଉଚିତ ନୁହଁ। ଘରେ ତାକୁ ବାହାର କଲା ବେଳେ ଖଣ୍ଡିଆ ଖାବରା ନିଶ୍ଚୟ ହବ। ଘରେ ବାହାରିବ କେମିତି ଜିନିଷଟେ? ତେଣୁକରି ମୋର ଆଡଭାଇସ ରହିବ, ଘରେ କରିବା କଥା ନୁହଁ। ଯଦି ଘରେ ଆମର ସେମିତି କିଛି ବ୍ୟବସ୍ଥା ଅଛି କରିପାରିବା, ଆମେ କରିବା। ଯଦି କରିବା ଗୋଟେ ଅଧେ କରି ଦେଖିବା, ଯୋଉଟାରେ ଯାଉଛି ତାହେଲେ କରିବା, କିମ୍ବା ଚର୍ମ ରୋଗ ଡାକ୍ତରଙ୍କ ପରାମର୍ଶରେ ଆମେ ଔଷଧ ବ୍ୟବହାର କରିବା, ବା କଟରୀ ମେସିନ ହେରିକା କି କୋଉଥିରେ ଆମେ ତାକୁ ରିମୁଭ କରିବା।